ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହିନ୍ଦୁ ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ରହିଛି ପୂଜା ପାଠ କରିବା ଦ୍ୱାରା ମନ ଶାନ୍ତ ରହିଥାଏ, ଏହା ସହିତ ଶରୀରରେ ମଧ୍ୟ ସକାରାତ୍ମକ ଶକ୍ତି ଜାଗ୍ରତ କରାଇଥାଏ। ଅନେକ ଲୋକମାନେ ଘରର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରିଥାନ୍ତି। କିଛି ଲୋକମାନେ ମଧ୍ୟ ପ୍ରତ୍ୟେକ ଦିନ ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଇଥାନ୍ତି। ପୂର୍ବରୁ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘର କିପରି ଓ କେଉଁ ଦିଗରେ ନିର୍ମାଣ କରିବା ଉଚିତ ସେ ବିଷୟରେ ଆପଣଙ୍କୁ ଜଣାଇଥିଲୁ। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଆଇ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆଜି ଆମେ ପୂଜା ପଦ୍ଧତି ବିଷୟରେ ଆଲୋଚନା କରିବା। କ'ଣ ଆପଣ ଜାଣିଛନ୍ତି କି ପୂଜା କରିବା ସମୟରେ କେଉଁ ଦିଗକୁ ମୁହଁ କରିବା ଉଚିତ, ଏହା ସହିତ କେଉଁ ଭଗବାନଙ୍କର ମୁହଁ କେଉଁ ଦିଗକୁ ହେବା ଶୁଭଦାୟକ ହୋଇଥାଏ? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଶାସ୍ତ୍ରବିତ୍ଙ୍କ ମତ ଅନୁଯାୟୀ ଅଧିକାଂଶ ଲୋକମାନେ ଘରେ ପୂଜା ବିଧାନ ଭୁଲ ଉପାୟରେ କରିଥାନ୍ତି। ଅନେକ ଲୋକମାନେ ପୂଜା କରିବା ସମୟରେ ନିଜ ମୁହଁକୁ ପୂର୍ବକୁ କରି ଭଗବାନଙ୍କୁ ପଶ୍ଚିମକୁ ମୁହଁ କରିଦେଇଥାନ୍ତି। କିନ୍ତୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଛି, ଭଗବାନଙ୍କର କୌଣସି ବି ପ୍ରତିମା ସର୍ବଦା ସୂର୍ଯ୍ୟଙ୍କଠାରୁ ହିଁ ଶକ୍ତି ନେଇଥାନ୍ତି। ତେଣୁ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ମନ୍ଦିରର ମୁଖ ପ୍ରାୟତଃ ପୂର୍ବ ଦିଗକୁ ହିଁ ରହିଥାଏ। କାରଣ ସୂର୍ଯ୍ୟୋଦୟ ପରେ ହିଁ ସୂର୍ଯ୍ୟଙ୍କର କିରଣ ଯେପରି ଭଗବାନଙ୍କ ମୂର୍ତ୍ତି ଉପରେ ପଡ଼ିପାରିବ। ଘର ମଧ୍ୟରେ ତ ସୂର୍ଯ୍ୟକିରଣ ଆସିବା ସାଧାରଣତଃ ସମ୍ଭବ ହୋଇନଥାଏ, କିନ୍ତୁ ଆପଣମାନେ ପୂଜା କରିବାର ସ୍ଥାନରେ ଭଗବାନଙ୍କ ମୁହଁ ପୂର୍ବ ଦିଗକୁ ସ୍ଥାପନ କରି ପୂଜା କରନ୍ତୁ। ତେଣୁ ଘରେ ଏହିପରି ଭାବେ ପୂଜା କରିବା ହିଁ ଉଚିତ। ଦେବ ପୂଜା ଉପାସନା ନିମିତ୍ତ ଘରର ଈଶାନ କୋଣରେ ପୂଜା ଗ୍ରହ ନିର୍ମାଣ କରିବା ଉଚିତ। ଏହା ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ମଧ୍ୟ ନିର୍ମାଣ କରାଯାଇପାରେ। ଏହି କୋଠରୀର ଚଟାଣ ଅନ୍ୟ କୋଠରୀର ଚଟାଣ ଅପେକ୍ଷା ଯେପରି ଉଚ୍ଚ ନ ହେବ ସେହି ପ୍ରତି ମଧ୍ୟ ଧ୍ୟାନ ରଖିବା ଉଚିତ। ଘର ଭିତରେ ଦକ୍ଷିଣ ଦିଗରେ କେବେ ବି ପୂଜା କୋଠରୀ ତିଆରି କରିବା ଉଚିତ ନୁହେଁ। ନିଜର ଶୋଇବା ଘରେ ପୂଜା ସ୍ଥାନ ରଖିବା ମଧ୍ୟ ଅନୁଚିତ। ପୂଜା କକ୍ଷ ଓ ଅଧ୍ୟୟନ କକ୍ଷ ଯଦି ସମ୍ମିଳିତ ଭାବରେ ନିର୍ମାଣ କରାଯାଏ, ତାହେଲେ ମଧ୍ୟ ସେହା ଶୁଭଦାୟକ ହୋଇଥାଏ। ପୂଜା ଘରେ ଦେବୀ ଦେବତାଙ୍କ ମୂର୍ତ୍ତି ଚିତ୍ରପଟ ଉତ୍ତର କିମ୍ବା ପୂର୍ବ ଦିଗ ଆଡ଼କୁ ରଖିବା ଉଚିତ। ଏହାଦ୍ୱାରା ପୂଜା କରୁଥିବା ଲୋକର ମୁଖ ଉତ୍ତର କିମ୍ବା ପୂର୍ବ ଆଡ଼କୁ ରହିବ। ମୂର୍ତ୍ତି ଓ ଚିତ୍ରକୁ କାଠ ଚୌକି କିମ୍ବା ସିଂହାସନ ଉପରେ, କିଛି ନହେଲେ ଲାଲ କପଡ଼ା ଉପରେ ମଧ୍ୟ ରଖିପାରିବେ। ଆପଣଙ୍କର ଯେତେ ପ୍ରିୟ ବା ପରମ ସ୍ନେହୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କର ଚିତ୍ରପଟ ପୂଜା ସ୍ଥାନରେ ରଖିବା ଅନୁଚିତ। ଯେମିତିକି କୌଣସି ବାବା ମାତାମାନଙ୍କର ଫଟୋ କେବେ ବି ଠାକୁରଙ୍କ ପାଖରେ ରଖନ୍ତୁ ନାହିଁ, ତାଙ୍କୁ ତଳେ ହିଁ ସ୍ଥାପନ କରିବା ଶୁଭଦାୟକ। ପୂଜା ଘରେ କୌଣସି ପୂର୍ବପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ପୂର୍ବପୁରୁଷଙ୍କ ଫଟୋ ଲଗାଇବାର ସଠିକ୍ କୋଣ ହେଉଛି ଦକ୍ଷିଣ କୋଣ, ସେଥିପାଇଁ ଆପଣ ଦକ୍ଷିଣ କୋଣ କାନ୍ଥରେ ଫଟୋ ଲଗାଇ ପାରିବେ, କିନ୍ତୁ ଭଗବାନଙ୍କ ସ୍ଥାନରେ ବିଲକୁଲ ବି ଲଗାନ୍ତୁ ନାହିଁ। ପୂଜା ସ୍ଥାନରେ ଗୁରୁଙ୍କର ଫଟୋ ରଖିପାରିବେ, କିନ୍ତୁ ସେ ଠାକୁରଙ୍କ ପାଖରେ ରହିବ ନାହିଁ, ଠାକୁରଙ୍କ ତଳେ ହିଁ ରଖିପାରିବେ। ପୂଜା ଘରେ କୌଣସି ପ୍ରକାର ଅନାବଶ୍ୟକ ବସ୍ତୁ କେବେ ବି ରଖିବେ ନାହିଁ। ଘରର ମନ୍ଦିର ପାଖରେ ଚମଡ଼ା ଜିନିଷ ଜାତୀୟ ଜିନିଷ କେବେ ବି ରଖନ୍ତା ନାହିଁ। କେତେକ ବାସ୍ତୁବିତ୍ଙ୍କ ମତରେ ଘର ମଧ୍ୟରେ ମନ୍ଦିର କରିବା, ପଥର ମୂର୍ତ୍ତି ରଖିବାକୁ ମନା କରାଯାଇଛି। ପ୍ରକୃତରେ ଘରେ 12 ଆଙ୍ଗୁଳି, ଅନ୍ୟ ଏକ ମତରେ 9 ଆଙ୍ଗୁଳିରୁ ଉଚ୍ଚ ମୂର୍ତ୍ତି ରଖିବା ଅନୁଚିତ। ଅର୍ଥାତ୍ କହିବାକୁ ଗଲେ ଘରେ 1 ଆଙ୍ଗୁଳିରୁ 9 ଆଙ୍ଗୁଳି ନହେଲେ 12 ଆଙ୍ଗୁଳି ମଧ୍ୟର ଉଚ୍ଚର ମୂର୍ତ୍ତି ରଖିପାରିବେ। ତାଠୁ ଅଧିକ ମୂର୍ତ୍ତି ଘରେ ରଖିବା ଶୁଭଦାୟକ ହୋଇନଥାଏ। ପଥର, ସୁନା, କାଠ ବା ଅନ୍ୟ ଧାତୁରେ ନିର୍ମିତ ମୂର୍ତ୍ତି ଦେବମନ୍ଦିର ଗୃହରେ ପ୍ରତିଷ୍ଠା କରି ରଖାଯାଇପାରିବ। ଯଦି 12 ଆଙ୍ଗୁଳିରୁ ଅଧିକ ଉଚ୍ଚର ମୂର୍ତ୍ତି ରଖୁଛନ୍ତି, ତାହେଲେ ଏହା ସନ୍ତାନହାନି ହେବାର ସମ୍ଭାବନା ଦର୍ଶାଇଥାଏ। ଏହାର ସ୍ଥାପନା ପାଇଁ କେବଳ ମନ୍ଦିର ହିଁ ସଠିକ୍ ସ୍ଥାନ। ଘରେ 2 ଶିବଲିଙ୍ଗ, 3 ଗଣେଶ ମୂର୍ତ୍ତି, 2 ଶଙ୍ଖ, 2 ସୂର୍ଯ୍ୟ ମୂର୍ତ୍ତି, 3 ଦେବୀ ପ୍ରତିମା, 2 ଦ୍ୱାରକା ଚକ୍ର, 2 ଶାଳଗ୍ରାମ ରଖି କେବେ ବି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଅଶାନ୍ତି ପଡ଼େ। ଶାଳଗ୍ରାମ ଯଦି ରଖିଛନ୍ତି, ତାହେଲେ ତାକୁ ସବୁଦିନ ପୂଜା କରିବା ଉଚିତ। ଘର ବାହାରେ କେବେ ବି କୌଣସି ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ଲଗାନ୍ତୁ ନାହିଁ। ଠାକୁରଙ୍କ ଫଟୋ ଜାଗାରେ ଆପଣ ଓମ୍ କିମ୍ବା
ସ୍ୱସ୍ତିକ ଅଙ୍କନ କରନ୍ତୁ। ପୂଜା କରିବା ସମୟରେ ଠାକୁରଙ୍କୁ ସକାଳେ ଯେଉଁ ଫୁଲ ଚଢ଼ା ଯାଇଥାଏ ତାହାକୁ ସନ୍ଧ୍ୟାରେ କାଢ଼ି ନିଅନ୍ତୁ। ଆପଣଙ୍କ ଘରେ ସକାଳେ ଏବଂ ସନ୍ଧ୍ୟାରେ ଦୁଇଟି ସମୟରେ ଭଗବାନଙ୍କ ପୂଜାପାଠ ନିହାତି ହେବା ଉଚିତ। ପ୍ରତିଦିନ ଦେବାଦେବୀଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ, ଆଳତୀ କରନ୍ତୁ, ପ୍ରତିଦିନ ଭୋଗ ରୂପେ କିଛି ନା କିଛି ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ, ନହେଲେ ନିଜ ଖାଇବା ପୂର୍ବରୁ ଭଗବାନଙ୍କ ପାଖରେ ଅର୍ପଣ କରି ନିଜେ ଭୋଜନ ଗ୍ରହଣ କରନ୍ତୁ। ଆମ ଓଡ଼ିଆ ଲୋକଙ୍କର କ'ଣ ଖରାପ ଗୁଣ ଜାଣିଛନ୍ତି ଆଜ୍ଞା? ଓଡ଼ିଆ ଲୋକ କ'ଣ କରିବେ, ଯେଉଁଠିକି ମନ୍ଦିର ଦର୍ଶନ କରିବାକୁ ଯିବେ ସେହିଠାରୁ କିଛି ନା କିଛି ଦେବାଦେବତୀଙ୍କ ଫଟୋ କିଣି ଆଣି ତାକୁ ଘରେ ରଖିବେ, ଆଉ କିଛି ଦିନ ଭକ୍ତି ଦେଖାଇଲେ କିଛି ଦିନ ପରେ ତାଙ୍କୁ ବୁଲିଯିବେ ଆଉ ପୂଜା କରିବେ ନାହିଁ। ତେଣୁ ଏସବୁ ଠିକ୍ ନୁହଁ। କୌଣସି ଯେଉଁ ଜାଗାକୁ ଯାଉଛନ୍ତି ମନ୍ଦିର ଦର୍ଶନ କରୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ସେଠୁ ଫଟୋ କିଣିକି ଆଣିବା, ଫଟୋ କିଣିକି ଆଣି ଘରେ ରଖିବା, ତା'ର ଠିକ୍ ଭାବେ ପୂଜା ନ ହେବା, ସେଇଟା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ଗୀତାରେ ଭଗବାନ କହିଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆପଣ ଯାହାକୁ ନିଜର ଇଷ୍ଟ ବୋଲି ମାନୁଛନ୍ତି, ତାଙ୍କ ଫଟୋ, ଲକ୍ଷ୍ମୀନାରାୟଣଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିପାରିବେ। ଆମ ଓଡ଼ିଶାରେ ଇଷ୍ଟ ହେଉଛନ୍ତି ଜଗତନାଥ ଜଗନ୍ନାଥ, ତାଙ୍କ ଫଟୋ ରଖିପାରିବେ, ଲିଙ୍ଗରାଜଙ୍କ ଫଟୋ ରଖିପାରିବେ କିମ୍ବା ମୂର୍ତ୍ତି ରଖିପାରିବେ, ଶିବ ପାର୍ବତୀ ଗଣେଶ ଥିବା ଫଟୋ ରଖି ପୂଜା କରିପାରିବେ। କୌଣସି ବାବା କିମ୍ବା ମାତାଙ୍କର ଫଟୋ କେବେ ବି ଠାକୁର ଘରେ ରଖି ପୂଜା କରିବା ଅନୁଚିତ। ତେଣୁ ଏହିସବୁ କଥାକୁ ମାନି ଚଳିଲେ ଠାକୁର ଘର ଯଦି ଆପଣଙ୍କର ଠିକ୍ ରହିବ, ଘରର ଅନେକ ବାସ୍ତୁଦୋଷ ଦୂର ହେବ, ମାନସିକ ସ୍ଥିତି ଶାନ୍ତି ସବୁ ବଜାୟ ରହିବ। ଆଉ ଘରର ବାସ୍ତୁ ଯଦି ଠିକ୍ ଅଛି, ଐଶାନ୍ୟ କୋଣ ଯଦି ଠିକ୍ ଅଛି, ଆପଣଙ୍କର କେଡ଼େ ବଡ଼ କେମିତିଆ ପ୍ରୋବ୍ଲେମ୍ ହେଲେ ମଧ୍ୟ ସେଇଟା ବହୁତ କମ୍ ଦିନ ଭିତରେ ସଲ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବାସ୍ତୁଶାସ୍ତ୍ରର ଅନ୍ୟ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଥିଲେ କି ଦେଖିବାକୁ ଚାହୁଁଥିଲେ, ଆପଣ ଆଇ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓଗୁଡ଼ିକ ଦେଖିପାରିବେ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।